ଆସନ୍ତୁ ଦେଖିବା ଗୋପାଳ କୃଷ୍ଣଙ୍କ ଜୋରଦାର କମେଡି। ଏଇଟା ହଉଛି ମୋର ବେଡରୁମ୍ ଆଉ ଏଣ୍ଟରଟେନମେଣ୍ଟ ମାନେ ଏଇଟା ଗୋଟେ ଟିଭି ଆଉ ଟିଭି ପରେ ଏଇଟା ହଉଛି ମୋବାଇଲ ଆକୁ ଧରିକିରି ଦିନ ବିତେଇବା କଥା ଆଉ ତା ସାଙ୍ଗରେ ନିତ୍ୟକର୍ମ ଏଇ ତାପରେ ଆଉ ଗୋଟେ ଟାଇମ ପାସ୍ ଆମର ବଢିଆ ହଉଛି ଆମ ନାତୁଣୀ ସ୍ମୃତି ସାଙ୍ଗରେ ବଢିଆ ଟାଇମ ପାସ୍ ହଉଛି ଆମ ନାତୁଣୀ ସାଙ୍ଗରେ ଟିକେ କଥା ହବା। ଆଉ ତମେ ସ୍କୁଲରେ ପାଠ ପଢୁଛ? ଆଉ ସବୁଦିନ ସ୍କୁଲ ଯାଉଛ? ଏବେ କଣ ପାଇଁ ଯାଉନ? ଓହୋ କରୋନା ଭାଇରସ ସେଟା କଣ ହବ? ହଁ ଜାଣିଛ କରୋନା ଭାଇରସ ରେ କଣ କରିବାର? ଆଉ ଗୁଡ୍। ଆଉ ତମେ ତ ସ୍କୁଲରେ ପଢୁଛ ପଣିକିଆ ଜଣା? ଆଚ୍ଛା 2 1 କେତେ? 2 1 5। ଗୁଡ୍ ଭେରି ଗୁଡ୍ ଗାର୍ଲ। ଦେଖିଲେ ନା ମୋ ନାତୁଣୀ କି? ଆଉ 2 5 କୁହ ମନ ପକେଇକିରି କୁହ। 4 ଗୁଡ୍ 2 5 4। वाह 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 ବହୁତ ବଢିଆ ଜାଣିଛ। ଧନ୍ୟବାଦ। ସେକେଣ୍ଡ ଦେଖିଲେ ତ ଆଜ୍ଞା ମୋ ନାତୁଣୀ କି ଏଇଟା କିଏ କହୁଛି ବୋଲି ଭାବୁଥିବେ। ଏବେ ତ କରୋନା ଚାଲିଛି ଏଇଟା ମାସ୍କ ବାନ୍ଧିକି ରହିବାକୁ ପଡୁଛି। ତାପରେ ସାମାଜିକ ଦୂରତା ସୋସିଆଲ ଡିଷ୍ଟାନ୍ସ ହାତ ଧୋଇବା ଆଉ ବାରମ୍ବାର ନାକ ଆଖି ପାଟିକି ଛୁଇଁବା ନାହିଁ। ଏମିତି ଗହଳି ଜାଗାକୁ ଯିବା ନାହିଁ। ଏଇ ସବୁ ଯାକ ନିୟମ ଯଦି ମାନିବା ଆମେ ଏସବୁ ଆମ ପାଇଁ ଏଇଟା ଯାକ ଆମ ପାଇଁକା। କିଏ କହୁଛି କଥା ବୋଲି ଭାବୁଥିବେ ମୋର ଟିକେ ଚିହ୍ନି ପାରୁନଥିବେ। ମୁଁ ଏବେ ପର୍ଯ୍ୟନ୍ତ ପରିଚୟ ଦେଇନାହିଁ ଆପଣମାନଙ୍କୁ। வணக்கம் அண்ணா துருவாயிலே கோடதிரிಕೆ ಸಮ್ಮಾಯಿಂಗಳೆ ವಾರಿಗೆ ಊಡದ್ರಿಗೆ ಹಿಂಗೆ ಈ ಕರ್ರ ಗುಟ್ಟಿನ ಬಾಳಿಗೆ ಎಂಗಡ போய் ಇಂದ್ರೆ ಮಲಿಂಗ ಮಣ್ಣಂಬಿ ಇಂದ್ರ போடுறத கொட்டன எங்கிட்டு போய் ஆயிரும் முன்னாரா மேரிங்க ಏರಿಂಗನ ಪೂರೈಯರಿಂದರು ಪೂರೈಯರನಮನರು ಸರ್ರಾ ಮೂನುರು ಇಂಡು ಕುಂದರ ಕುಟ್ಟರೆ ಗುಳಕ್ ಹೋಯರ ମୁଁ କଣ କହିଲି ଆପଣ ମାନେ ବୁଝିପାରିଲେ କି? କିଏ କିଛି ବୁଝିପାରିଲେ ନାଇଁ? କିଛି ବୁଝିପାରିଲେ ନାଇଁ? ମୁଁ ବି କିଛି ଜାଣିପାରିଲି ନାଇଁ। ଆଜ୍ଞା ମୁଁ ଜଣେ କଳାକାର। ମୁଁ ଯୋଉଠିକି ଯାଏ ପବ୍ଲିକ ଯାହା କୁହନ୍ତି ମୁଁ ତାହା କହିଦିଏ। ବୁଝିଲେ କି? ଯାହା କହିବେ କିନ୍ତୁ ମୁଁ ଗୋଟେ କଳାକାର ଚରିତ୍ର କଳାକାର। ଚରିତ୍ର ଅଭିନୟ କରିବା ପାଇଁ ଦୁଃଖ ଅଭିନୟ କରିବା ପାଇଁ ଯେମିତି ଆଖିରୁ ଲୁହ ଝରି ପଡ଼ୁଥିବ ସେମିତି ଅଭିନୟ କରିବା ପାଇଁ ମୋର ଇଚ୍ଛା। କିନ୍ତୁ ଲୋକ କୁହନ୍ତି କମେଡ଼ି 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 କମେଡ଼ି
ଏ ପରବରେ ହଉ ମଣ୍ଡେଇରେ ହଉ ଯେଉଁଠି ବି ହଉ ଗଲେ କମେଡ଼ି କମେଡ଼ି କେଉଁ ସାହିତ୍ୟ ସଭାକୁ ଗଲେ ବି କମେଡ଼ି ହଉ ବୋଲି କରିଦିଏ। ଯଦି କମେଡ଼ି କଲେ ଲୋକ ହସିବେ, ହେଲେ ଗୋଟେ ଲୋକକୁ ହସେଇବାର ଅଛି ବୋଇଲେ କ'ଣ କଲେ ହସିବ ଆଜ୍ଞା? ଜଣେ କ'ଣ କଲେ ହସିବ? କ'ଣ ହେଲେ କଥା କହିବାର ଅଛି, ଯେଉଁ କଥା କି ହସ ଲାଗିବ। ଅଭିନୟ କରିବାର ଅଛି, ନାଇଁ ବୋଲେ ନାଚ କରିବାର ଅଛି, ବକର ଚଢ଼ିଆ ନାଚ, ଏସବୁ କଲେ ଯାଇକିରି ସିନା ଜଣେ ଖୁସି ହେବ, ନାଇଁ କି? ହେଲେ ଏସବୁ ନ କରୁଣୁ କେମିତି ଆଜ୍ଞା ଜଣେ ହସେଇ ପାରିବ? ହସେଇ ପାରିବ କି କିଏ? ହସେଇ ପାରିବ କିଏ? ନାଇଁ ନା, ମୁଁ ଚେଷ୍ଟା କରିବି ହେଲା। ସମସ୍ତେ ମତେ ଦେଖ, ବୋଲିକି ଦେଖ। ଟିକେ ହସା ଲାଗିଲା ନାଇଁ? ଆଉ ଟିକେ ଜୋରରେ ହସିବା ପାଇଁ କ'ଣ କରିବାର ଅଛି? ଆହୁରି ଟିକେ ଜୋରରେ ହସିବାର ଅଛି ବୋଲେ କେମିତି କରିବାର ଅଛି? ହସ ଲାଗିଲା ତ? ଏ ହସ ଖୁସିରେ ରହିବା ପାଇଁ ଲୋକ କେତେ କଷ୍ଟ ପଡୁଛି ଆଜ୍ଞା। ଦିନ ରାତି କଷ୍ଟ ପଡୁଛି, କାମ କରୁଛି, ପଇସା ଅର୍ଜନ କରୁଛି, ଏମିତି ଯେ ଘରକୁ ମଧ୍ୟ ଭୁଲି ଯାଉଛି। ଘର ପିଲା ଛୁଆ କୁଟୁମ୍ବକୁ ମଧ୍ୟ ସମୟ ଦେଇପାରୁନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ କୁକୁର ଛୁଆ ଆଣିକିରି ତାକୁ ରଖିକିରି ଖଟରେ ଶୁଏଇକିରି ଧରିକିରି ତାକୁ ଆଉଁସି ଗାଧୁଆ ସାବୁନ ଲଗେଇକିରି, ସେ ସାବୁନର ଦାମ 100 ଟଙ୍କା ଥିବ। ତାକୁ ପାନିଆରେ କୁଣ୍ଡେଇକିରି ବ୍ରସ୍ ମାରିକିରି ତାକୁ ଖଟରେ ଶୁଏଇବ, ଧରିକିରି ଶୁଣିବ। ଯେତେବେଳେ ବେଶୀ ପଇସା ହେଇଯାଉଛି, ଟେନସନ୍ ହେଇଯାଉଛି, ସେ ଭାବୁଛି ଜଙ୍ଗଲକୁ ପଳେଇବି। ହେଲେ ଜଙ୍ଗଲକୁ ପଳେଇବ କି ପାଇଁ ଆଜ୍ଞା? କ'ଣ ଲାଭ ସେଠି? ସେଠି କ'ଣ ସେଠିର ପାଣି ପବନ ବଡ଼ ସୁସ୍ଥ ଲାଗିବ, ଆଉ ପଶୁ ପକ୍ଷୀର ଶବ୍ଦ ସବୁ ବଢ଼ିଆ ଲାଗିବ। ଦେଖୁନାହାନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ 100 ବର୍ଷ ହେଲା ବଣ ଜଙ୍ଗଲରେ ରହିକିରି ଅଛନ୍ତି। କେତେ ମଜା ଆରାମରେ, କଷ୍ଟ କାଁ, କିନ୍ତୁ କଷ୍ଟ ସହିତ ସଂଗ୍ରାମ କରିକିରି ଖୁସିରେ ଅଛନ୍ତି। ସେ ବଣରେ ଜଙ୍ଗଲରେ କ'ଣ ଥୁବୁଛି ଆଜ୍ଞା? କୋଇଲି, ତାପରେ କଜଳପାତି, ଏ ସବୁ ଶବ୍ଦ। ବଗ ଶବ୍ଦ ଶୁଣିଛନ୍ତି ନା ଆପଣ ମାନେ? ଏଇଟା ଯେତେବେଳେ ବସିଥିବ ଆଉ ଯେତେବେଳେ ଉଡ଼ିକିରି ଯାଉଥିବ, ଆଉ କୁକୁଡ଼ା ଆଉ ଯେତେବେଳେ ସିଏ ଶୃଙ୍ଗାର ପାଇଁ ବାହାରିବ ଆଜ୍ଞା, କୁକୁଡ଼ା ମା ଡେଞ୍ଜର ସେଟା। ଆଉ ତାପରେ ମୟୂର ଶବ୍ଦ ଶୁଣିଛନ୍ତି? ମୟୂର କେମିତି କାନ୍ଦିବ ଆଜ୍ଞା? ମା ଡେଞ୍ଜର କାନ୍ଦ। ମୟୂର କାନ୍ଦ। ତାପରେ ଯଦି ପଶୁ ପକ୍ଷୀ କି ମାନେ ପଶୁ ଶବ୍ଦ ଯାକ କହିବା, ବାଘ, ଆଉ ଯଦି ଗାଈ,
ଆଉ ମଇଁଷି ହେଲେ ମଇଁଷି ଗଲା ଆଉ ଲାୟନ ମେଣ୍ଢା ବେ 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 ଆଉ ବିଲେଇ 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 ଆଉ ନାକି ଲାୟନ ଆଉ ଯଦି ସାନ ପିଲା ଯଦି କାନ୍ଦିବ ବୋଇଲେ ଏଇ ସବୁ ପଶୁ ପକ୍ଷୀର ଶବ୍ଦ ସବୁ ଶୁଣିବା ପାଇଁ ଜଙ୍ଗଲରେ ମିଳିଯିବ ଲାୟନ ବୁଝିଲେ ଲାୟନ ହେଲେ ଏଇଟା ସବୁ ତ ହେଲା କୁକୁର ମଧ୍ୟ ଇଂଲିଶ କହୁଛି ଆଜ୍ଞା କୁକୁର ଇଂଲିଶ କହୁଛି ନା କୁକୁର ଇଂଲିଶ କେମିତି କହୁଛି ଜଣଙ୍କର ଘର ଅଛି ଘର ସାମ୍ନାରେ ଗେଟ୍ ଥିବ ନା ଜଣେ ଗେଟ୍ ଖୋଲିଲେ ଅଗଣା ଅଛି ଅଗଣା ଡେଇଲେ ପିଣ୍ଡା ପିଣ୍ଡା ଉପରେ ଗୋଟେ କୁକୁରକୁ ଝରକାରେ ଶିକୁଳି ସାଙ୍ଗରେ ବନ୍ଧାଏ ଜଣେ ଯଦି ଗେଟ୍ ଖୋଲିଲା ସିଏ ଗେଟ୍କୁ ଅନେଇବ କୁକୁର କୁକୁର ଅନେଇକିରି କ'ଣ କହିବ କି ଇଂଲିଶରେ WSO ବୋଲି ପଚାର ଯେ ଗେଟ୍ ଖୋଲିକିରି ଆସିଲା ସେ ଭିତରକୁ ପଶିଲା କୁକୁର ଭୁକୁଛି ଢକିନା କୁକୁରର ମୁଣ୍ଡ ଉପରକୁ ଲାତ ମାରିଲା ପରେ କୁକୁର କ'ଣ କହିଥିବ ଆଜ୍ଞା ମାନେ ସେ ଜାଣିଦେଲା ଯେ ଇଏ ଘରର ଲୋକ ୟେସ୍ ୟେସ୍ କହିକିରି ଛାଡ଼ିଦେଲା ଆଉ ଗୋଟେ କଥା ଜାଣିଛି ଶୀତ ରାତି ହେଇଥିବ ଗୁର୍ଖା ମାନେ ରାତିରେ ବାଡ଼ି ଧରି ଡ୍ୟୁଟି କରୁଥିବେ କୁକୁର ଭୁକ୍ତୁବ କେମିତି ଆଜ୍ଞା ଏମିତି କୁକୁର ଭୁଗିଲା ବେଳକୁ ସେ ଗୁର୍ଖା ଭାବୁଛି ଏ କୁକୁର ଯାକ ମତେ ଗା ଦେଖିକିରି ଭୁକୁଛନ୍ତି ବୋଲିକିରି ମାତ୍ର ସେ ଶୀତ କାକରକୁ ସେ କୁକୁର ମାନେ ଭୁକୁଛନ୍ତି ଆକ୍ଚୁଆଲି ଏ ଗୁର୍ଖାକୁ ଦେଖିକିରି ଭୁକୁନାହାନ୍ତି ହେଲେ ସେମାନେ କ'ଣ କହୁଛନ୍ତି ସେ ଯୋଉ ତାଙ୍କର ଭୁକିବାଟାରେ ଏମିତି କରି କହୁଛନ୍ତି କିନ୍ତୁ ଗୁର୍ଖା ଜାଣିପାରୁନାହିଁ ସିଏ କ'ଣ ତାଙ୍କୁ ମାରୁଛି ବାଡ଼ି ସାଙ୍ଗରେ ମାରି ଦଉଛି ବାଡ଼ି ସାଙ୍ଗରେ ମାରି ଦେଲେ କୁକୁର କ'ଣ କହିବ ଆଜ୍ଞା ଏତେ ଗୁଡ଼ିଏ କଥା ତ ଶୁଣିଲେ କିନ୍ତୁ ମୁଁ ଯେଉଁଠିକି ଯାଏ ବେଶୀରେ କୁହନ୍ତି ଗପ କହିବା ପାଇଁ ଗୋଟେ ଅଣ ଓଡ଼ିଆ ଗୋଟେ ଯାହାକୁ ଓଡ଼ିଆ ଜଣା ନାହିଁ ସିଏ କହିବ ଗପ କ'ଣ ନା ବଂଶୀ ଯେଉଁ ଆମେ ବଜାଉଛେ ବଂଶୀ ତାର ଜନ୍ମ କେମିତି ହେଲା ଜଣେ ଅଣ ଓଡ଼ିଆ ଲୋକ ଗୋଟେ କହୁଛି କେମିତି କହିବ ଆଜ୍ଞା ଗୋଟେ ଗାଈ ସରାଇବା ଲୋକ ଥିବାର ଗୋଟେ ଗାଈ ସରାଇବା ଲୋକ ଥିବାର
ସେ ଗାଈ ସରାଇ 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 ବେଶୀ ଜଙ୍ଗଲ ଭିତରକୁ ବାହାରିଯିବା। ସେ ଗାଛ ମଣ ଥିବ ବେଶୀ ଲମ୍ବଡ଼ାଟା ମାନେ ସେ ଜଙ୍ଗଲ ଭିତରକୁ ବାହାରିଯିବା। ସେ ଜଙ୍ଗଲ ଭିତରେ ଗାଈ ସରାଇଲା ବେଳେ ଗୋଟେ ସାବତ ଆସିବାର। ସାବତ ଜାଣିଛି ନା ସାଉଣ୍ଡ? ସେ ସାଉଣ୍ଡ କୋଉଠୁ ଆସୁଛନ୍ତି ନା ବୋଲିକିରି ସେ ଗାଛ ପାଖକୁ ଯିବାର। ସେ ଗାଛ ପାଖରେ ସେ ସାଉଣ୍ଡ ଆସୁଛନ୍ତି ଏମିତି ଜାଣିଛନ୍ତି ନା? ଏମିତି ଆସୁଛନ୍ତି। ହେଲେ ସେଠି ଦେଖିବାର ସେ ଗାଛ ଚାରିପଟେ କେନ୍ଦ୍ରିକିରି ସେ ଦେଖିବାର ସେ ଗାଛରେ ଗୋଟେ ହୋଲ ଥିବାର। ହୋଲ ଆଣ୍ଟେ କିସ୍ କହିବେ କି ଓଡ଼ିଆରେ? ହୋଲ ଆଣ୍ଟେ କିସ୍ ଥିବ? ଗାତ। ସିଦ୍ରମ ସିଦ୍ରମ। ସେଠି ସିଦ୍ରମ ଗୋଟେ ଥିବ ସେ ଗାଛରେ। ସେଠି ସେ ପାବନ ବାଜୁଛନ୍ତି। ପାବନ ଜାଣି ନାହିଁ ୱିଣ୍ଡ ସେ ପାବନ ଏଇରେ ଆଜ୍ଞା ସେ ଏଇରେ ସେ ଚିତ୍ରମ ଭିତରେ ପଶିଲେ ଏମିତି ସାଉଣ୍ଡ ଶୁଭୁଛନ୍ତି। ହେଲେ ସେ ଦେଖନ୍ତୁ ସେ ଗାଈ ସାରାଇବା ଲୋକର ମାଇଣ୍ଡ କେତେ ଥିବାର। ତାକୁ ବି ସେ ବେକ ଉପରକୁ ମୁଣ୍ଡଉଛନ୍ତି ନା। ଏଟା ଆମେ କହୁନାହାନ୍ତି, ଏ ସବୁ କଥା ଜାଗା ଆମର ବାପା କହିବା କଥା ଆମେ କହୁଛନ୍ତି। ବୁଝିଲେ ତ? ହେଲେ ସେ କିସ୍ କରଲା ସେ ଯୋଉ ଚିତ୍ରମ ଥିଲା କଣା ଥିବ ନାଇଁ କି ଏତିକି କଣରେ ସେ ଗଛକୁ କାଟିଲା। ସେ ଗଛ କି ଗଛ କହିବ ଆଜ୍ଞା? ସେ ଗଛ କିସ୍ ନା କହିବ ଓଡ଼ିଆରେ? କରିଡ। ସେ ଗଛକୁ କିସ୍ କହିବ କି? ବାଉଁଶ। ସେ ବାଉଁଶ ଗଛକୁ ଖଣ୍ଡେ ପରା କାଟବାର ଏତିକି। ସେ ଗୋଟେ ଛିଦ୍ରମ ଅଛନ୍ତି ତାକୁ ଆହୁରି ସାର୍ଥ ଛିଦ୍ରମ କରବାର। అంటే టోటల్ କେତେଟା ହେଲା କି 5 ଛିଦ୍ରମ ସେ କାଣା କରବାର ସେଠି। ଏଟା ଆମେ କହୁନାହାନ୍ତି, ଆମର ବାପା କହିବା କଥା ଆମେ କହୁଛନ୍ତି। ସେ 5ଟା କଣା କରିଦେବାର ସେଠି। ତାର ପରେ ସେଟା ବାଜେଇବାର ଆଜ୍ଞା। ସେ କିସ୍ କହିବ କି ଏଟାକୁ? ବ୍ଲୁଟୁଥ। ସେଟାକୁ ବାଇଁଶି କହୁଛନ୍ତି ଯେ ସେଟାକୁ ବାଜାଇଲେ କେମିତି ବାଜବ ଜାଣିଛନ୍ତି ନା? କେମିତି ସେ ବାଇଁଶି ବାଜିବାର ଷ୍ଟୋରି ଆଜ୍ଞା। ଆଉ ଆଜି ବେଶୀ ସମୟ ନେଇଗଲା। ମୁଁ ମୋର ପରିଚୟ ଆପଣମାନେ ଜାଣିଲେ କି ନାହିଁ, କିନ୍ତୁ କରୋନାରେ ଏମିତି ଗୁଡ଼ାଏ ଟାଇମ୍ ପାସ୍ ହେଉଛି। ଏତିକି ସବୁ ଜ୍ଞାନ ନଲେଜ ଥିବା ଲୋକମାନେ ସବୁ ଘରେ ରହିଯାଇଛନ୍ତି। ଆପଣମାନେ ବି ସେୟାର କରନ୍ତୁ ଏମିତି ଆମର ଏଇ ଚ୍ୟାନେଲକୁ। ଆଉ ତଳେ ମୋର ନାଁ ବି ଥିବ ଆଉ ଚ୍ୟାନେଲ ନାଁ ବି ଥିବ। ଆପଣମାନେ ବୋଲିକିରି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଆପଣମାନେ ସେୟାର କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ମେସେଜ କରିପାରିବେ। ଏମିତି ଆପଣଙ୍କ ଭଳିଆ ଆହୁରି ଅନେକ କଳାକାର ଏମିତି ମୋ ଭଳିଆ ଆପଣମାନେ ମଧ୍ୟ ଟିଭିରେ ଦିଶିବେ। ରହୁଛି, ନମସ୍କାର, ଜୟ।